ସାନ ଭଉଣୀ ଆଉ ମୁଁ ଯାଇଥିଲୁ ଅନୁଗୁଳ, କାରଣ ସେଠି ଗୋଟେ ଆମର କବିତା ପାଠ କରିବାର ଥିଲା। ତା ପୂର୍ବରୁ ଭାବିଲୁ ଟିକେ ଜଗା ଦର୍ଶନ କରିବୁ, ହେଲେ ପହଡ଼ ପଡ଼ିଯାଇଥିଲା, ଦର୍ଶନ ହେଇପାରିଲାନି। କବିତା ପାଠ ସାରିକି ମୁଁ ନେଇଥିବା ପୋର୍ଟ୍ରେଟ୍ଟିକୁ ମ୍ୟାଡ଼ାମକୁ ଦେଲି ଆଉ ମ୍ୟାଡ଼ାମ ବହୁତ ହି ଖୁସି ହେଇଯାଇଥିଲେ। ଦେନ୍ ଆମେ ଯାଇଥିଲୁ, ଶୀତକାଳୀନ ଗୋଟିଏ ମେଳା ପଡ଼ିଥିଲା, ତ ଟିକେ ବୁଲାବୁଲି କଲୁ ଆଉ ବହୁତ ହି ଖୁସି ଲାଗିଲା। ମୋତେ ଟିକେ ବୁଲାବୁଲି କରିବାକୁ ଭଲ ଲାଗେ। ମୁଁ କିଛି କିଣେ ଅବା ନ କିଣେ, ଟିକେ ବୁଲାବୁଲି କରିଦେଲେ ମୋତେ ଖୁସି ଲାଗେ। ତାପରେ ଚୁଡ଼ି କିଣିବାକୁ ଯାଇଥିଲୁ। ଚୁଡ଼ିର ଡିଜାଇନ୍ ଅନୁସାରେ ରେଟ୍ ବହୁତ ଅଧିକ ଥିଲା, ତ ଚୁଡ଼ି ନ କିଣିକି ଆମେ ଆଚାର ପାଖକୁ ଯାଇଥିଲୁ। ଆଚାର ଟିକେ ଖିଆଖୁଇ କଲୁ। ତାପରେ 300ରେ ବହୁତ ଭଲ ଭଲ ଶାଢ଼ୀ ମିଳୁଥିଲା, ଭଲ ଡିଜାଇନ୍ ହେଇଥିଲା। ବ୍ଲାଙ୍କେଟ୍ ଗୁଡ଼ାକ ବି ବହୁତ ଭଲ ଥିଲା। ୱିଣ୍ଟର ୱେୟାର୍ସ ବହୁତ ହି ବଢ଼ିଆ ଥିଲା। ଟିକେ ମେଳା ବୁଲାବୁଲି କଲା ପରେ ଆମେ ଟିକେ ଖାଇଥିଲୁ। ଖାଇକି ଆମେ ଘରକୁ ଫେରିଥିଲୁ, କାରଣ ସନ୍ଧ୍ୟା ହେଇଯାଇଥିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍ଟିକୁ ଖୁସିରେ ଦବାଇ ଦେବେ। Thank you. Jay Jagannath.